ହ୍ୟାଲୋ ଦୋସ୍ତ, ମୁଁ ରୋହନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ରୋହ ଓଡ଼ିଆ ପୁଅ ରୋହନକୁ। ତ ଭାଇ, ଆଜି ଯେଉଁ ମୁଁ ଆସିଛି ଚୁଟି କାଟିବା ପାଇଁ, ବୁଝିଲ ନା? ଆଉ ମୁଁ ଆଉ ସେ ଯେଉଁ ମୋ ସାଙ୍ଗଟା, ଜାଣିଥିବ ସେ ସାଙ୍ଗକୁ, ଆଉ ସିଏ ମୁଁ ଦୁଇ ଜଣ ଆସିଛୁ ଚୁଟି କାଟିତେ। ତ ଭାଇ, ଗୋଟେ ମଜା କଥା ଶୁଣ। ଏଠିକି ଯେଉଁ ମୁଁ ଚୁଟି କାଟିତେ ଆସିଛି, ଏମାନେ ଏମାନେ ଆମ କଥା ବୁଝିପାରୁନାହାନ୍ତି। ଫାଷ୍ଟ କଥା ହେଲା, ସେମାନଙ୍କୁ ହିନ୍ଦୀ ଭାଇ ଏମାନଙ୍କୁ ଠିକ୍ ସେ ଆସୁନି। କାହିଁ କହନି, ତାଙ୍କର ଏଠି କର୍ଣ୍ଣାଟକ ନା, କାନାଡ଼ା ଭାଷାରେ ବାତ କଥା ହେଉଛନ୍ତି। ସେଥିପାଇଁ ତାଙ୍କୁ ଏତେ ବି ହିନ୍ଦୀ ବି ତାଙ୍କୁ ଆସୁନାହିଁ। ଠିକ୍ ଅଛି। ଆଉ ମୁଁ ଯେଉଁ ଆଇଲି, ତାକୁ ଦେଖୁଥିବେ, ଏଇଠି ସେ ପିଲା ଏଇଠି ଚୁଟି କାଟୁଛି। ହଁ, ଆଉ ଆମର ବେଙ୍ଗଲୋରର ଯେଉଁ ଓଡ଼ିଆ ଭାଇମାନେ ରହୁଛ, ତ ଏଇଠିକି ପୁରା ଦୋକାନ ପାଖକୁ ପଳେଇ ଆସିବ ଏଇଠିକି। ତ ମୁଁ ସେ ଭାଇଙ୍କୁ ପଚାରୁଛି, ଭାଇଙ୍କ ଦୋକାନଟା ଲୋକେସନଟା କେଉଁଠି? ଆମ ବେଙ୍ଗଲୋରର ଭାଇମାନେ ଯେଉଁଠି ବି ରହୁଛ, ମାନେ ଏଇ ଲୋକେସନର ଯେଉଁଠି ରହୁଛ, ଯେଉଁ ଭାଇମାନେ ରହୁଛ, ତ ଏଇ ଦୋକାନକୁ ଆସିବ ଚୁଟି କାଟତେ। ବହୁତ ଭଲ ବି ଭାଇ ଭାଇ ଚୁଟି କାଟୁଛନ୍ତି। ତ ମୁଁ ସେଇଥିପାଇଁ ଏଇଠିକି ପଳେଇ ଆସିଲି। କାହିଁକି କୁହନି, ମୁଁ ବି ଜାଣିଥିଲିନି, ତ ଭାଇ ମୋତେ ଡାକିକି କହିଥିଲେ, ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଲି ଚୁଟି କାଟତେ। भाई, इधर का लोकेशन क्या है? बंडकोड़ी। अच्छा, उधर का लोकेशन बंडीकोड़ी है। वो आप लोग जो बाल कटवा, हाँ, इधर ଯେଉଁମାନେ ଏଠି ଚୁଟି କାଟିବା ପାଇଁ ଆସିବ, ଫାଷ୍ଟ ଏଇପଟେ ପଳେଇ ଆସିବ। ହଁ, ମୁଁ ଲୋକେସନ୍ ଦେଖାଇ ଦେଉଛି। ଏଇଠି ଯେଉଁ ଦୋକାନଟା ଅଛି, ଏଇ ଦୋକାନ ପାଖକୁ ପଳେଇ ଆସିବ। ଆରାମସେ ଆସିବି ଭାଇ, କିଛି ନାହିଁ, କମ୍ ପଇସାରେ ଚୁଟି କାଟିକି ପଳେଇବ। କାହିଁକି ନହେଲେ ଅଲଗା ଆଡ଼େ ଯିବ, ତୁମକୁ ଭାଇ ମାନେ ସେମାନେ ଚୁଟିରେ କାଟିବ, ତୁମକୁ 300 ଟଙ୍କା ନେଉଛନ୍ତି। ଭାଇ, ମୁଁ ବି ସେଦିନ ଫାଷ୍ଟ ଫାଷ୍ଟ ଯେତେବେଳେ ଆଇଲି ନା ବେଙ୍ଗଲୋରକୁ, ମୁଁ ଆସିକି ଚୁଟି କାଟିଲି, ମୋ ନେଇଗଲେ କେତେ? 300 ଟଙ୍କା। ଆଉ ମୁଁ ବି ଭାଇ ହଇରାଣ ହେଇଗଲି। ମୁଁ ମାନେ ଗାଁଠୁ ଭାଇ ତୁମେ ଦେଖିଥିବ, 50 ଟଙ୍କା ଦେଇ ଚୁଟି କାଟି ଦେଉଛି। ଏଠି କିନ୍ତୁ ସେମିତି ହେଉନାହିଁ। 300 ଟଙ୍କା ଦେଇତେ ପଡ଼ିବ ଭାଇ, ଚୁଟି କାଟ ନ କାଟ ବସିକି। କିନ୍ତୁ ଏଠି ଯେଉଁ ମାନେ ଏଇ ଯେଉଁ ପଛ ଯେଉଁ ଦୋକାନଟା ଦେଖୁନ, ଏଠି ତାର ମାନେ ଟିକେ କମ୍ ଟଙ୍କା। ଭାଇ, ସେ ଏଥିପାଇଁ ନୁହେଁ, ମାନେ ମୋ କଥାଟା ବୁଝିପାରୁନି, ମୁଁ ତାକୁ ତୁ ତାକ କହିକି କଥା କହିଦେଉଛି, ବୁଝିପାରୁଛ ନା? ଆଉ ମୁଁ ଯଦି ହିନ୍ଦୀର କଥା କହିବି ନା, ସେ ତାହେଲେ ଜାଣିପାରିବ। ଏଇ ଏଇ ଯେଉଁ ସାଙ୍ଗ ତ ତୁମେ ଜାଣିଥିବ ଆକୁ, ଇଏ ବି ଆସୁଛି ଚୁଟି କାଟିତେ। ହଁ, ଆଉ କଥା ହେଲା ଏଇଟା କି ମୁଁ ଭାଇ ଭାବୁଥିଲି ସେପଟରୁ ଦୂରରୁ ଭିଡ଼ିଓଟା ବନେଇକି ଆସିବି ବୋଲିକି। କାହିଁ କୁହନି, ମୁଁ ଟିକେ ଗାଡ଼ିରେ ପଳେଇ ଆସିଲି ନା, ଆଉ ମୁଁ ଟିକେ ସେଇଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ଓଲା ବୁକିଂ କରି ପଳେଇ ଆସିଲି ନା, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ଆଉ ତ କ'ଣ କହୁଛ, ଯେଉଁମାନେ ଏଠିକି ଆସିବା ପାଇଁ ଚାହୁଁଛ, ତ ଭେନା କାଢ଼ି ଓ ନାଁ ବି ମୋତେ ଠିକ୍ ସେ କହି ଆସୁନି, ଭେନା କାଢ଼ି, ସେଇ ଲୋକେସନକୁ ପଳେଇ ଆସିବ। ହଁ, ମୁଁ ଗୋଟେ କଥା କହୁଛି, ଏଠି ବି ଏମ୍ ଏ का, ହଁ, इधर ही है बी एम ए का सोनस, ଏଇଠିକି ପଳେଇ ଆସିବ। ପଳେଇ ଆସିକି ଏଇଠିକି ଆସିକି ପଳେଇ ଆସିବ। ଏଇଠି ଦେଖିବ ସାମ୍ନାରେ, ହଁ, ଏଇଠି ସାମ୍ନାରେ ଦୋକାନଟା ଅଛି। ତ ଏଇଠି ଆସିକି ତୁମେ ଚୁଟି କାଟି ପାରିବ ଆରାମସେ ଭାଇ, କମ୍ ଟଙ୍କାର, କିଛି ଟେନସନ୍ ନାହିଁ। ଭାଇ, ମୁଁ ଗୋଟେ କଥା କହୁଛି, ମୁଁ ମୋର ମାନେ କମ୍ ଫଲୋଅର୍ସ ବୋଲିକି ମୋ ଟିକେ ଭିଡ଼ିଓଟାକୁ ଦେଖିବା ପାଇଁ ଲୋକ ବହୁତ କମ୍ ପସନ୍ଦ କରୁଛନ୍ତି। କାହିଁକିନା ମୁଁ ଟିକେ ଭଲ ଭଲ କଣ୍ଟେଣ୍ଟ କରିପାରୁନି, ଭଲ କଥା ଟିକେ କହିପାରୁନି। କାହିଁକିନା ଭାଇ, ଧୀରେ ଧୀରେ ଭିଡ଼ିଓ କଲେ ଏସବୁ ହେଇଯିବ। ମାନେ କଥା କୁହା ପ୍ରାକ୍ଟିସ୍, କେମିତି ଲୋକଙ୍କ ଆଗରେ ଭିଡ଼ିଓ ବନେଇବା, ଆଉ ମାନେ ସବୁ କିଛି ଏକ୍ସପିରିଏନ୍ସ ହେଇଯିବ। ସେଥିପାଇଁ ମୁଁ କୁହେ କି ଯେଉଁମାନେ ବି ଏଠିକି ଆସିବା ପାଇଁ ଚାହୁଁଛ, ଏଇ ମୋ ଭିଡ଼ିଓ ଦ୍ୱାରା ଏଠିକି ଆସିପାରିବ। ମୁଁ ମୋ ଡେସ୍କ୍ରିପସନ୍ରେ ବି ଲୋକେସନ୍ ଦେଇଦେବି ଏଇଠିକାର। ତ ଯେଉଁମାନେ ଆସିବା ପାଇଁ ଚାହୁଁଛ, ଫାଷ୍ଟ ଏଇଠିକି ପଳେଇ ଆସିବ। ଭାଇ, ଏଠି ଦେଖିପାରୁଥିବ, ଏଠି ଭାଇ ସବୁକିଛି ଭଲ, ଆଁ? ବହୁତ ସୁନ୍ଦର ଲାଗୁଛି ଜାଗାଟା ଭାଇ। ଆଉ ଗୋଟେ କଥା, ସେପଟେ ଭାଇ ଗୋଟେ ମୟୂର ଥିଲା, ପଳେଇଲା। ମୁଁ ତୁମକୁ ଦେଖେଇଥାନ୍ତି, ଦେଖେଇ ପାରିଲିନି। ଭାଇ, ଏଠି ମାର୍କେଟରେ ବି, ମାନେ ମାର୍କେଟ ବାସ୍ ଗଛ ଉପରେ ବି ମୟୂର ବସୁଛନ୍ତି। ଏଇ ଦେଖିକି ଏତେ ଖୁସି ଲାଗୁଛି। ଆମ ଗାଁରେ ତ ସେମିତି କେହି ମୟୂର କେହି ଦେଖିନାହାନ୍ତି। ମାନେ ମୟୂର ଦେଖିଛନ୍ତି, ବାକି ଆମ ଗାଁରେ ମୟୂର କେଉଁଠୁ ଆସିବ? ଏପଟେ ଟିକେ ପାହାଡ଼ିଆ ଅଞ୍ଚଳ ନା, ଜଙ୍ଗଲ ଏରିଆ, ସେଥିପାଇଁ ଟିକେ ମୟୂର ବି ଅଧିକା ଅଛନ୍ତି। ତ ମୁଁ କହୁଥିଲି କି ଯେଉଁମାନେ ଆସିବା ପାଇଁ ଚାହୁଁଛ ଚୁଟି କାଟିତେ, ତ ମୁଁ ତ ଲୋକେସନ୍ ଦେଇଦେଲି, ସିଧା ଭାବେ ପଳେଇ ଆସିବ। କିଛି ଟେନସନ୍ ନାହିଁ, ଆରାମସେ ଆସିବ, କମ୍ ଟଙ୍କାରେ ଚୁଟି କାଟିକି ଠିକ୍ ପଳେଇବ। ହଁ ଭାଇ, ଆମର ବହୁତ ଭଲ ବି ଚୁଟି କାଟୁଛନ୍ତି। ତ अभी क्या ଦେଖ, ଦେଖିବ ଭାଇ, ଚୁଟି କାଟିଲା ପରେ ଏଠି ତମେ ପୁରା ହିରୋ ଭଳିଆ ଦେଖାହେବ। କିଛି ଟେନସନ୍ ନାହିଁ, ବୁଝିଲ? ଲୋକେସନ୍ ଦେଖୁଥାଅ। ମୁଁ ଏଇ ଭିଡ଼ିଓଟା ବେଶୀ ଲଙ୍ଗ୍ ଭିଡ଼ିଓ ବନଉନାହିଁ। କ'ଣ ପାଇଁ କୁହନି, ମାନେ ଏଠିକା ଲୋକେସନ୍ ମୁଁ ଏତେ ଜାଣିନାହିଁ ନା, ମାନେ ଆଗକୁ ବି ମୁଁ ଯାଇନାହିଁ। ଗଲେ ଦେଖିବା, ଧୀରେ ଧୀରେ ଆଗକୁ ଗଲେ ତୁମକୁ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିକି ଦେମି। ତ ତମେ ଯେମିତିକି ତୁମକୁ ମାନେ ଭଲ ଲାଗିବ ଭିଡ଼ିଓ। ବର୍ତ୍ତମାନ ମୋ ଭିଡ଼ିଓ ତୁମକୁ ଭଲ ଲାଗୁନି ବୋଲିକି ମୋର ଭ୍ୟୁଜ୍ ଆସୁନି, ମୁଁ ଜାଣିଛି। ତଥାପି ମୁଁ ଯେତିକି ଭିଡ଼ିଓ କରୁଛି ଭାଇ, ତୁମେ ଥରେ ଦେଖ ମୋ ଭିଡ଼ିଓ, ତାପରେ ଜାଣିପାରିବ ଭଲ ହେଉଛି କି ଖରାପ ହେଉଛି। ତମେ ମୋତେ କମେଣ୍ଟ କରିକି କହିଲେ କି ଭାଇ ଏମିତି ହେଉଛି, ଆଉ ଏଠିକି ଯାଅ, ସେଠିକି କହିଲେ, ତୁମର କିଛି ଏକ୍ସପ୍ରେସନ୍ ଦ୍ୱାରା ମୁଁ ଭିଡ଼ିଓ ଆହୁରି ଭଲ ବନେଇ ପାରିବି। ତ ଭାଇ, ଏଠି ଭାଇ ଯେଉଁ ଗାଡ଼ି ସବୁ ଯାଉଛି, ଦେଖିକି ଭାଇ ତୁମ ଲୋଭ ହେଉଛି ପୁରା। ଆରେ ଲୋଭ ମାନେ କ'ଣ, ଆମର ବି କାଶ ଏମିତିଆ ଗାଡ଼ି ଥାନ୍ତା କି। ଛାଡ଼, ଏମିତିକା ତ ନାହିଁ। କୋସିସ୍ କରିବା ଏମିତିଆ ଗାଡ଼ି ଫାଡ଼ି କରିବା ଲାଗି। କ'ଣ ହେଉଛି ଦେଖାଯାଉ। ଏଠି ଦେଖିପାରୁଥିବ। ଠିକ୍ ଅଛି, ଏବେ ଭାଇ ରହୁଛି। ଜୟ ଜଗନ୍ନାଥ।